ପିଲାଏ, ଆଜି ଆମେ ଗୋଟିଏ ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ଚତୁର କାଉ। ଅନେକ ଦିନ ତଳେ ଗୋଟିଏ ଛୋଟ ଗାଁରେ କାଉଟିଏ ରହୁଥିଲା। ସେ କୀଟପତଙ୍ଗ ସହିତ ଲୋକମାନେ ଫୋପାଡ଼ି ପକାଇଥିବା ଖାଦ୍ୟ ଖାଉଥିଲା। ଗାଁ ମଝିରେ ଥିବା ଗୋଟିଏ ଛୋଟ ପୋଖରୀରୁ ସେ ପାଣି ପିଉଥିଲା। ଥରେ ଖରାଦିନେ ଅତି ଗରମ ହେବାରୁ ପୋଖରୀଟି ଶୁଖିଗଲା, ମାଟି ଫାଟିଗଲା ଓ ଗଛପତ୍ର ମଧ୍ୟ ନଷ୍ଟ ହୋଇଗଲା। ଖରା ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରିଲେ ନାହିଁ। ଅନେକ ପଶୁ ଓ ପକ୍ଷୀ ଖାଦ୍ୟ ସନ୍ଧାନରେ ଗାଁ ଛାଡ଼ି ଚାଲିଗଲେ, କିନ୍ତୁ କାଉଟି ଗାଁରେ ହିଁ ରହିଥାଏ। ବର୍ଷା ହେବ ଓ ସବୁ କିଛି ଠିକ୍ ହୋଇଯିବ, ସେ ନିଜକୁ ନିଜେ କହୁଥାଏ। ଦିନେ କାଉକୁ ଭାରି ଶୋଷ ଲାଗିଲା। ସେ ଚାରିଆଡ଼େ ପାଣି ଖୋଜିଲା, ମାତ୍ର ବୁନ୍ଦାଏ ବି ପାଣି ପାଇଲା ନାହିଁ। ସେ ଅନେକ ଘର ଉଡ଼ି ବୁଲି ଆସିଲା, କିନ୍ତୁ କୌଣସିଠାରେ ମଧ୍ୟ ପାଣି ପାଇପାରିଲା ନାହିଁ। ମୁଁ ଏବେ କ'ଣ କରିବି, ସେ ଚିନ୍ତା କଲା। ସେତେବେଳେ ସେ ଗୋଟିଏ ସୁରେଇ ଦେଖିଲା, ଯେଉଁଥିରେ କି ଅଳ୍ପ ପାଣି ଥିଲା, କିନ୍ତୁ ପାଣି ସ୍ତର ଖୁବ୍ କମ୍ ଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ତା ଥଣ୍ଟ ପାଣି ଯାଏ ପହଞ୍ଚି ପାରୁନଥାଏ। ସେ ଭାରି ଅସହାୟ ମନେ କଲା। ସେତେବେଳେ ସେ ପାଖରେ ଗୋଡ଼ି ଥିବାର ଦେଖିଲା। ସେ ସଙ୍ଗେ ସଙ୍ଗେ ଗୋଟିଏ ବୁଦ୍ଧି ପାଞ୍ଚିଲା। ସେ ଗୋଟିଏ ପରେ ଗୋଟିଏ ଗୋଡ଼ି ଉଠାଇ ସୁରାଇରେ ପକାଇବାରେ ଲାଗିଲା। ଧୀରେ ଧୀରେ ପାଣିର ସ୍ତର ଉଠିବାରେ ଲାଗିଲା। ଶେଷରେ ପାଣିର ସ୍ତର ଏତେ ଉପରକୁ ଉଠିଗଲା ଯେ କାଉଟି ସହଜରେ ପାଣି ପିଇପାରିଲା, ଆଉ ଶୋଷ ମେଣ୍ଟିବାରୁ ସେ ବହୁତ ଖୁସି ଥିଲା। ପିଲାଏ, ଗପଟି ତ ଶୁଣିଲ। ଗପଟି କେମିତି ଲାଗିଲା କମେଣ୍ଟ କରି ଜଣେଇବ।